ମଲା ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତୁ। ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ନିଅନ୍ତୁ। ଯଦି ଆପଣଙ୍କ ହାତ ଶୁଖିଲା ପଡ଼ିଯାଉଥାଏ, କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ।